ମୀନାର ବାପା ଭାନୁପ୍ରସାଦ ଗାଁର ଡାକଘରେ ଡାକ ପିଅନ ଭାବେ କାମ କରୁଥିଲେ ଓ ମା ଧନବନ୍ତୀ ଗାଁ ଲୋକଙ୍କର କପଡ଼ା ସିଲେଇ କରି ଚଳୁଥିଲା। ମୀନା ତାର ଛୋଟ ଭାଇ ସହ ବଜାରକୁ ଯାଇଥିଲା। ଦିଦି, ଆମେ ଯଦି ଧନୀ ହେଇଥାନ୍ତେ ତ ମୋର ଗୋଟିଏ ସୁନ୍ଦର ସାଇକେଲ ଥାନ୍ତା, ଆଉ ସେଇଥିରେ ମୁଁ ତତେ ସବୁଦିନ ବଜାର ବୁଲେଇଥାନ୍ତି। ଆଚ୍ଛା, ଆଉ କ'ଣ କରିଥାନ୍ତୁ? ତାପରେ ଆମେ ଭଲ ଭଲ ପୋଷାକ ପିନ୍ଧିଥାନ୍ତେ ଆଉ ସହରର ବଡ଼ ବଡ଼ ହୋଟେଲରେ ଖାଇବା ଖାଇଥାନ୍ତେ। ଭାଇ, ଗୋଟେ ମିନିଟ୍ ରହିଲୁ। କ'ଣ ହେଲା ମୀନା? ଆରେ ଦେଖେ, ସେ ହଳଦିଆ ଓଢ଼ଣୀ। ଯଦି ମୋ ପାଖରେ ପଇସା ଥାନ୍ତା ତାହେଲେ ଆଜି ହିଁ ମୁଁ ଏହାକୁ କିଣିଦେଇଥାନ୍ତି। କିଛି କଥା ନାହିଁ ମୀନା, ପରଦିନ ରାକ୍ଷୀ ପୂର୍ଣ୍ଣିମା, ସେଇଦିନ ମୁଁ ତତେ ଏଇ ଓଢ଼ଣୀ ଉପହାରରେ ଦେବି। ଚାଲ ଦୋକାନରେ ଏହାର ଦାମ ବୁଝିବା। ଭାଇ, ଏ ହଳଦିଆ ଓଢ଼ଣୀଟା କେତେ ଟଙ୍କା? ସେ ଓଢ଼ଣୀର ମୂଲ୍ୟ ଜାଣି ତମେ କ'ଣ କରିବ? ଏହା ତମ ଭଳି ଲୋକଙ୍କୁ ବହୁତ ଦାମିକିଆ ଲାଗିବ। ଭାଇ, ଆଗେ ଦାମ ତ କୁହ। ପୁରା 1200 ଟଙ୍କା। କ'ଣ ହେଲା? ଏବେ ଯାଅ ଏଠୁ, ଜଣା ନାହିଁ ସକାଳୁ ସକାଳୁ କୁଆଡ଼ୁ ପଳେଇ ଆସୁଛନ୍ତି ସବୁ। ଚାଲ ଭାଇ, 1200 ଟଙ୍କା ତ ଆମ ଘରର ପୁରା ଗୋଟେ ମାସର ସଉଦା ଖର୍ଚ୍ଚ। ଦୁହେଁ ଭାଇ ଭଉଣୀ ଘରକୁ ଚାଲି ଆସିଲେ। ଆଉ ଘରକୁ ଆସି, ମା ମତେ 1200 ଟଙ୍କା ଦରକାର। କ'ଣ କହିଲୁ, ଏତେ ଟଙ୍କା ତୁ କ'ଣ କରିବୁ? ଆର ବର୍ଷ ତୋ ଜନ୍ମଦିନରେ ତତେ ସାଇକେଲଟେ ଦେବି, ଏବେ ତୋ ବାପାଙ୍କ ଅବସ୍ଥା ଟିକେ ଠିକ୍ ନାହିଁ। ଏ ପଇସା ମତେ ସାଇକେଲ ପାଇଁ ନୁହଁ, ବରଂ ରାକ୍ଷୀ ପୂର୍ଣ୍ଣିମାରେ ମୀନା ଦିଦିକୁ ଗୋଟିଏ ଓଢ଼ଣୀ ଦେବାର ଅଛି। କିନ୍ତୁ ଏତେ ଦାମୀ ଓଢ଼ଣୀ। ହଁ, ବଜାରରେ ଦିଦି ଯେଉଁ ଓଢ଼ଣୀ ପସନ୍ଦ କଲା ତାର ଦାମ ଦୋକାନୀ 1200 କହିଲା। କାଲି ମୀନା ସହ ମୁଁ ବଜାରକୁ ଯାଇ ସେ ଓଢ଼ଣୀ ଦେଖିଦେବି, ଆଉ ଠିକ୍ ସେହିପରି ଓଢ଼ଣୀ ମୁଁ ମୀନା ପାଇଁ ବନେଇଦେବି। ତୁ ଚିନ୍ତା କର ନା ପୁଅ। ତା ପରଦିନ ସକାଳେ ଧନମନ୍ତୀ ମୀନା ସହ ବଜାରକୁ ଯାଇ ସେ ଓଢ଼ଣୀ ଦେଖିଲା, ଆଉ ଘରକୁ ଆସି ଭଗବାନଙ୍କ ପାଇଁ ଆସିଥିବା କପଡ଼ାରେ ମୀନା ପାଇଁ ଓଢ଼ଣୀଟିଏ ବନେଇଲା। ଆରେ ମୀନା, ଏ ମୀନା, ଏଠିକି ଆସିଲୁ? ଯାଉଛି ମା। କ'ଣ ହେଲା? ଆସିଗଲୁ, ଦେଖିଲୁ ଏ ଓଢ଼ଣୀଟା କେମିତି ହେଇଛି? ଆରେ ବା ମା, ତୁ ତ କମାଲ କରିଦେଲୁ, ଏ ଓଢ଼ଣୀ ତ ପୁରା ବଜାର ପରି ହିଁ ଦେଖାଯାଉଛି। ଏବେ ମୁଁ ମୋ ସବୁ ସାଙ୍ଗକୁ ଏ ଓଢ଼ଣୀ ଦେଖେଇବି। ମୋ ମା ଦୁନିଆର ସବୁଠୁ ଭଲ ମା। ତାପରେ ରକ୍ଷାବନ୍ଧନ ଦିନ ମୀନା ଗୋଟେ ସୁନ୍ଦର ଡ୍ରେସ୍ ପିନ୍ଧି ସେ ହଳଦିଆ ଓଢ଼ଣୀ ପକେଇ ତା ମାଆକୁ ଦେଖେଇଲା। ମା, ମୁଁ କେମିତି ଦେଖାଯାଉଛି? ଆରେ ମୋ ମୀନା ତ ବିଲକୁଲ ପରି ଭଳି ଦେଖାଯାଉଛି, ବହୁତ ସୁନ୍ଦର ଦିଶୁଛୁ। ନା ମା, ମୁଁ ପରି ନୁହେଁ। ଯଦି ମୁଁ ପରି ହେଇଥାନ୍ତି ତାହେଲେ ତୋ ହାତରେ କାଚ ନୁହେଁ ବରଂ ସୁନା ଚୁଡ଼ି ଥାନ୍ତା। ଆରେ ନାଇଁ ରେ, ତମେ ମାନେ ଖୁସିରେ ରୁହ, ମତେ ଆଉ କିଛି ଦରକାର ନାହିଁ। ଆରେ ମା, ତୋ କାଚ ଚୁଡ଼ି ତ ସତରେ ସୁନା ହେଇଗଲା। ଆରେ ହଁ ସତରେ, କିନ୍ତୁ ଏ କେମିତି ହେଇପାରେ? ଏବେ ତ ଏଗୁଡ଼ିକ କାଚ ଚୁଡ଼ି ଥିଲା। ଆରେ ହଁ ମା, ଆଶ୍ଚର୍ଯ୍ୟ କିନ୍ତୁ ସତ। ଏବେ ହିଁ ମୁଁ ଯେତେବେଳେ କହୁଥିଲି ତୋ ହାତରେ କାଚ ଚୁଡ଼ି ନୁହେଁ ବରଂ ସୁନା ଚୁଡ଼ି ଥାନ୍ତା, ସେତେବେଳେ ତ ଏସବୁ କାଚ ଥିଲା। ଆରେ କ'ଣ ହେଲା, ତମେ ମାନେ ଏମିତି ଚିନ୍ତିତ ଜଣାପଡ଼ୁଛ? ଆରେ ବା, ମୋ ଝିଅ ତ ବିଲକୁଲ ପରିଭଳି ଦିଶୁଛି, ଏ ହଳଦିଆ ଓଢ଼ଣୀ ତ ତୋ ଉପରେ ବହୁତ ମାନୁଛି। ଆରେ ବାପା ଦେଖ ନା, ମାର କାଚ ଚୁଡ଼ି ସବୁ ସୁନା ଚୁଡ଼ିରେ ପରିବର୍ତ୍ତିତ ହେଇଗଲା। ଆରେ ହଁ ଧନବନ୍ତୀ, ତମ ପାଖରେ ସୁନା ଚୁଡ଼ି କୋଉଠୁ ଆସିଲା? ବାପାଙ୍କ ପାଖରେ ତାଙ୍କ ସାଇକେଲ ଅଛି, ମୋ ପାଖରେ ସୁନା ଚୁଡ଼ି ଅଛି, ଦିଦି ପାଖରେ ତା ମନ ପସନ୍ଦର ଓଢ଼ଣୀ ଅଛି, ଖାଲି ମୁଁ ହିଁ ଗରିବ ଅଛି ଏ ଘରେ। ଆରେ ନାଇଁ ଭାଇ, ମୁଁ ଯଦି ସତରେ ଗୋଟେ ପରି ହେଇଥାନ୍ତି ତାହେଲେ ପ୍ରଥମେ ତୋ ପାଇଁ ଗୋଟେ ସୁନ୍ଦର ସାଇକେଲ ଆଣିଦେଇଥାନ୍ତି। ଆଉ ଠିକ ଏତିକି ବେଳକୁ ସାଇକେଲର ଘଣ୍ଟି ଶୁଣାଗଲା। ମୋନୁ ଘରୁ ବାହାରିକି ଦେଖିଲା କି ଘର ସାମ୍ନାରେ ଏକ ନୂଆ ସାଇକେଲ ଥିଲା। ତାହା ଦେଖି ମୋନୁ ଜୋରସେ ପାଟି କଲା। ଦିଦି, ବାପା, ମା, ଏ ଦେଖ, ଏଠି ଗୋଟେ ନୂଆ ସାଇକେଲ ଅଛି। ଆରେ ଏଠି ଏ ସାଇକେଲ କିଏ ରଖିଲା? ଏଠି ତ କେହି ବି ଦେଖାଯାଉ ନାହାନ୍ତି। ଠିକ ଏମିତି ହିଁ ମା ହାତରେ କାଚ ଚୁଡ଼ି ସୁନା ହେଇଗଲା। ଆରେ ହଁ ଦିଦି, କିଛି ତ ଅଛି, ତୁ ଯାହା ବି କହୁଛୁ ସେସବୁ ସତ ହେଇଯାଉଛି, ତୋ ପାଖରେ ନିଶ୍ଚିତ ଭାବେ କିଛି କୁହୁକ ଜିନିଷ ଅଛି। ମୋ ପାଖରେ ତ ସେମିତି କିଛି ବି ନାହିଁ, କେବଳ ଏ ଓଢ଼ଣୀଟି ଅଛି। ଆରେ ଏ ଓଢ଼ଣୀ ଆଉ କୁହୁକ ଓଢ଼ଣୀ ନୁହେଁ ତ? ତାପରେ ମୀନାର ସବୁ ପରିବାର ଜାଣିଗଲେ ଯେ ତାହା କୁହୁକ ଓଢ଼ଣୀ ବୋଲି। ତାପରେ ସେ କୁହୁକ ଓଢ଼ଣୀ ସାହାଯ୍ୟରେ ଧନବନ୍ତୀ ଗୋଟିଏ ବଡ଼ ସିଲେଇ ସେଣ୍ଟର ଖୋଲିଦେଲା। ସେଠାରେ ଗାଁର ବହୁ ଝିଅ ଓ ସ୍ତ୍ରୀ ଲୋକ କାମ କଲେ।
ସେଠାରେ ପ୍ରସ୍ତୁତ ହୋଇଥିବା ପୋଷାକର ଚାହିଦା ବିଦେଶରେ ବି ବଢ଼ିବାକୁ ଲାଗିଲା। ସେ ପଇସାରେ ଗୋଟିଏ ଅନାଥ ଆଶ୍ରମ ବି ଚାଲିଲା। ଆଉ ଦିନେ ଜଗା, ଗାଁରେ ସବୁ ଲୋକ କରଜ ମୁକ୍ତ ହୋଇଗଲେଣି, ଯଦି ଏମିତି ଚାଲିବ ତ ମୋ ବେପାର ତ ପୁରା ବୁଡ଼ିଯିବ। କାଲି ଯିଏ ମୋ ପାଦ ତଳେ ପଡ଼ି ରହୁଥିଲା, ଆଜି ସିଏ ମୋ ଆଖିରେ ଆଖି ମିଶାଇ କଥା କହିବ। ଆଜି ପରଠାରୁ ଏ ଗାଁରେ ଆଉ କେହି ବି ମୁଣ୍ଡ ଉଠେଇ ପାରିବେନି, ଆପଣ କେବଳ ହୁକୁମ ଦିଅନ୍ତୁ ମାଲିକ। ରାତିରେ ଜଗା ସେ କପଡ଼ା ଫ୍ୟାକ୍ଟ୍ରିରେ ନିଆଁ ଲଗାଇଦେଲା। ନିଆଁ ଏତେ ଜୋରରେ ଲାଗିଲା ଯେ ଲିଭିବା ମୁସ୍କିଲ ହୋଇଗଲା। ତାପରେ ସେ ହଳଦିଆ ଓଢ଼ଣୀ ଉଡ଼ି ଉଡ଼ି ଯାଇ ପୋଖରୀର ପାଣି ଶୋଷି ସେ ଫ୍ୟାକ୍ଟ୍ରିରେ ବର୍ଷା କଲା। ଆଉ କିଛି ସମୟ ପରେ ଜଳି ଯାଇଥିବା ସବୁ କପଡ଼ା ପୁଣି ଠିକ ହୋଇଗଲା। ଗାଁ ଲୋକେ, ତମେମାନେ ବ୍ୟସ୍ତ ହୁଅନି, ଯେତେବେଳେ ଯାଏ ଏ ଓଢ଼ଣୀ ଅଛି ସେତେବେଳେ ଯାଏ କିଛି ବି ଅସୁବିଧା ନାହିଁ। ଠିକ ସେତିକି ବେଳକୁ ଭିଡ଼ ଭିତରୁ ପାଟି ଶୁଣାଗଲା, ବଞ୍ଚାଓ ବଞ୍ଚାଓ କହି ଭିଡ଼ରୁ ଭୀମା ଓ ଜଗା ଦୌଡ଼ି ଦୌଡ଼ି ଆସିଲେ। ତାଙ୍କ ପଛରେ ଭୟାନକ ନିଆଁ ସହିତ ସେହି କୁକ ଓଢ଼ଣୀ ବି ସେମାନଙ୍କୁ ଗୋଡ଼ଉଥିଲା। ମୀନା, ଆମକୁ କ୍ଷମା କରିଦେ, ଆମ ଦ୍ୱାରା ବହୁତ ବଡ଼ ଭୁଲ ହୋଇଗଲା। ହେ ମୋର ପ୍ରିୟ କୁକ ଓଢ଼ଣୀ, ସେମାନଙ୍କୁ ଛାଡ଼ିଦେ। କଣ ଦାଦା, ଗରିବ ଲୋକଙ୍କୁ ଆଉ ହଇରାଣ କରିବ? ନାଇଁ ମୀନା, ମୁଁ ସମସ୍ତଙ୍କର କରଜ କ୍ଷମା କରି ଏକ ଭଲ ଜୀବନ ଜୀବି। ତାପରେ ସେ କୁହୁକ ଓଢ଼ଣୀ ପୁଣି ମୀନା ପାଖକୁ ଫେରି ଆସିଲା। ଆଉ ମୀନାର ଗାଁ ସବୁଠୁ ସୁଖୀ ଗାଁ ଭାବରେ ଚାଲିବାକୁ ଲାଗିଲା।